ମୁ କଥା ନୁହେଁ କାମରେ ବିଶ୍ୱାସ କରେ। ପଦମପୁରୀ ବିକାଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ସେ ଦାୟିତ୍ୱ ନେଇଥିବା ଅନ୍ୟ ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇ ଉଠିଛି ପ୍ରଶ୍ନ। ଆଉ ସରକାର ଉତ୍ତରରେ କହୁଛନ୍ତି ତଥ୍ୟ ସଂଗ୍ରହ କରାଯାଉଛି। ପଦମପୁର ଭଳି ଧାମନଗର, ବିଜେପୁର, ପାଟକୁରା, ବାଲେଶ୍ୱର ଦାୟିତ୍ୱ ନେବାକୁ ନିଜେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଜେନେରାଲ ଇଲେକ୍ସନ ପାଇଁ ଆଉ ମାତ୍ର 18 ମାସ ଅଛି, କିନ୍ତୁ ଏ ଭିତରେ ଆମେ 5 ବର୍ଷର କାମ କରିପାରିବା। ମୁଁ ନିଜେ ଏହାକୁ ଦେଖିବି। ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ 2 କିସ୍ତି ପାଇଁ 10,000 ଟଙ୍କା ମିଳିବ। ମୁଁ ବି ବହୁତ ଖୁସି। ବିଜେପୁରର ବିକାଶ ମୋର ଦାୟିତ୍ୱ, ଆପଣମାନେ ମୋର ପରିବାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ପାଟକୁରା ନିଜେ ଦେଖିବି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ନିର୍ବାଚନ ମଣ୍ଡଳୀରେ କେତେ ବିକାଶ ହୋଇଛି ସେ ନେଇ ସରକାରକୁ ଟାର୍ଗେଟ କରିଛନ୍ତି ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଧାମନଗର ଉପନିର୍ବାଚନ ବେଳେ ଅଞ୍ଚଳର ବିକାଶ ଦାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ସ୍ଥିତି କ'ଣ ବୋଲି ଜାଣିବାକୁ ଚାହିଁଛନ୍ତି। ଏନେଇ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟବଂଶୀ ଲେଖିଛନ୍ତି, ବାବା ଆଖଣ୍ଡଳମଣିଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆପଣଙ୍କୁ ସ୍ମରଣ କରାଇବେ ଧାମନଗର ଉପନିର୍ବାଚନ ବେଳେ ଆପଣ କେଉଁ ଦାୟିତ୍ୱ ନେଇଥିଲେ। ସୁରଜ କହିଛନ୍ତି, 5 ବର୍ଷର ବିକାଶ କାର୍ଯ୍ୟକୁ 18 ମାସରେ କରିବା ନେଇ ଯେଉଁ ଘୋଷଣା କରିଥିଲେ ସେ କଥା ଆପଣ ସ୍ମରଣ କରନ୍ତୁ, ପ୍ରତିଶ୍ରୁତି କେବେ ପୂରଣ ହେବ ଧାମନଗରବାସୀ ଅପେକ୍ଷା କରିଥିବା କହିଛନ୍ତି ସୁରଜ। ଧାମନଗର ପାଇଁ ସେ ଅଛନ୍ତି, ପଚାରନ୍ତୁ ଧାମନଗରର ଗୋଟେ ଜାଗାର ନାଁ କହିଲେ ସେ ଏବେ ପର୍ଯ୍ୟନ୍ତ ଜାଣିଥିବେନି କ'ଣ ଜାଗା ଧାମନଗର ଗୋଟେ ଜାଗା ନାଁ। ଏଠି ନଦୀର ସମସ୍ୟା, ପାଣି ଯେତେବେଳେ ଏଇ ବର୍ଷା ସିଜିନ୍ ଖରାପ ପରେ ବର୍ଷା ଆସିବ, ଲୋକ ଦେଖିଥିବ ଘରୁ ବାହାରି ପାରିବେନି। ସେ ସମସ୍ୟାକୁ ସମାଧାନ ପାଇଁ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ଆଜି ପର୍ଯ୍ୟନ୍ତ ତାକୁ ତ ସେ ଜାଣିନଥିବ ଆମେ ଜାଣିଛୁ। ତାପରେ 2024 ବହୁତ ପାଖକୁ ପାଖରେ ଅଛି, ଏଇଟା ବି ଲୋକଙ୍କ ପାଇଁ ଆଉ ସେ ଆମେ ସେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହିଦେବା ପାଇଁ ଚାହୁଁ କି 2024 ଇଏ ବାହାନାବାଜି ପ୍ରତିଶ୍ରୁତି ଆଉ ଆମ ପାଖରେ ଚଳିବ ନାହିଁ। ସେହିପରି ବିଜେପୁର ବ୍ଲକର ଉପାନ୍ତ ଅଞ୍ଚଳରେ ଅବସ୍ଥିତ ସାନ ବାଉଁସନ, ତାଳପତର, ଏମ୍ ଶ୍ରୀଗିଡ଼ା, ବାଦିପାଲି, ମାଝିପାଲି ଆଦି ପଞ୍ଚାୟତର ବହୁ ଗାଁ ଜଳସେଚନ ଯୋଜନାରୁ ବଞ୍ଚିତ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ 2 କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଥିଲେ ବି ବିଲକୁ ଟୋପାଏ ପାଣି ପହଞ୍ଚୁ ନାହିଁ। ବାଲେଶ୍ୱର ସହର ପାଇଁ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ ସରକାର, କିନ୍ତୁ ସେମିତି ଆଖିଦୃଶିଆ ବିକାଶ ହୋଇପାରିଲାନି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ। ତିର୍ତ୍ତୋଲ ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ଏବେ ଅଞ୍ଚଳବାସୀଙ୍କୁ ବିଦ୍ରୁପ କରୁଛି। ପୁନରୁଦ୍ଧାର ହେଲାନି ତିର୍ତ୍ତୋଲ ସୂତାକଳ, ସାରଳା ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ କେବଳ ଚାରିପାଖ ଭାଙ୍ଗି ଦେଇଛି ପ୍ରଶାସନ। ବ୍ରଜରାଜନଗର ଉପନିର୍ବାଚନ ବେଳେ ମାଳମାଳ ନେତା ମନ୍ତ୍ରୀ ବ୍ରଜରାଜନଗରର ବିଭିନ୍ନ ଗାଁ ଓ ପଞ୍ଚାୟତରେ ଡେରା ମାରିଥିଲେ। ଉପନିର୍ବାଚନ ଜିତିବା ପରେ ଏଯାଏଁ କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯେନ୍ ପ୍ରକାର ସେ ପ୍ରତିଶ୍ରୁତି ଦେଇଛନ୍ ଆଉ ଯେନ୍ ପ୍ରକାର କାମ କର୍ମି ବୋଲିକିରି ଆଶା ଭରସା ଦେଇକିରି ବିଜୟୀ ହେଇକିରି ଯାଇଛନ୍, ତାପରେ ଲୋକଙ୍କର ଉପରେ ପ୍ରତ୍ୟାଖ୍ୟାନ କରିକିରି କିଛି ବହୁତ ସମସ୍ୟା ଅଛେ। ଏନ୍ତାକି ପାନୀୟ ଜଳ ସମସ୍ୟା, ବର୍ତ୍ତମାନ ଆମର କନ୍ଧମୁଣ୍ଡା ଗାଁରେ 4 ମାସ ହେଲା ଲାଇନ୍ର ସମସ୍ୟା। ଏଇନା ବହୁତ କାମ ବାକି ଅଛେ, କାମ ତ ହେଇପାରୁନି। ଆମ ପ୍ରହରାନଗର ଉପନିର୍ବାଚନରେ ଯେନ୍ ଧାନ ବିକ୍ରି ହେଉଛେ ସେ ଧାନ ବିକ୍ରିଟା ବି 2040 ସବୁ ଚାଷୀ ଠିକ୍ ହିସାବରେ ପାଇ ନା ପାର୍ବା। ଆଉ ଇଲେକ୍ଟ୍ରି ବିଲ୍ଟା ଯେନ୍ ଟାଟା ନେଇଯାଇଛେ ସେ ଟାଟା ଉସ୍କୋ କମ୍ପାନୀଟା ଅସୁଲ କରୁଛେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁଠି ଉପନିର୍ବାଚନ ହୁଏ ନିଜେ ଯାଆନ୍ତି, ସେତେବେଳେ ସେ ସେଇଟାକୁ ନିଜର ନିର୍ବାଚନ ମଣ୍ଡଳୀ ବୋଲି କହିକି ନିଜେ ଦାୟିତ୍ୱ ନେଇ ନିଅନ୍ତି। ଏମିତି ବାରମ୍ବାର ଆମେ ଦେଖିଛୁ ଅଲଗା ଅଲଗା ଜାଗାରେ ମଧ୍ୟ ଦାୟିତ୍ୱ ନେଇଛନ୍ତି, କିନ୍ତୁ ସେ ଦାୟିତ୍ୱଟାକୁ ବହନ କରିବା ସେ ନିଶ୍ଚିତ ଢିଲା କରନ୍ତି। ଆଜି ତିର୍ତ୍ତୋଲ ଯେଉଁ ସୂତାକଳ କଥା କହିଥିଲେ, ତିର୍ତ୍ତୋଲରେ ଆମର ସାରଳା ମନ୍ଦିରର ବିକାଶ କଥା କହିଥିଲେ, ଏସବୁ କଥା କିନ୍ତୁ ଏବେ ସେଇ ଯାହା ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲେ ଆମେ ଆଶା କରୁଥିଲୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେବେ କାର୍ଯ୍ୟଟି ସମ୍ପାଦନ ହେବ ସେଭଳି କିଛି ପରିଲକ୍ଷିତ ହେଉନାହିଁ। ଉପନିର୍ବାଚନ ବେଳର ପ୍ରତିଶ୍ରୁତି କେତେ ପୂରଣ ହୋଇଛି ଗ୍ରାଉଣ୍ଡରେ ଇଏ ତାର ପ୍ରମାଣ। ଏମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ ବିକାଶକୁ ବିଶ୍ୱାସ କରିଥିଲେ, ଏବେ ପ୍ରତିଶ୍ରୁତି ପୂରଣ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଧାମନଗର ବିଶ୍ୱଜିତ ପଲାଇଙ୍କ ସହ ବ୍ରଜରାଜନଗରରୁ ରବିନାରାୟଣ ସାହୁ, ତିର୍ତ୍ତୋଲରୁ
जॉन राउतंक सह बीजेपुरु रंकमणि साहूंक रिपोर्ट अर्गस न्यूज।